আমার নেতা তোমার নেতা কোন জিন্দাবাদ, আমার নেতা তোমার নেতা কোন জিন্দাবাদ। ମୁଁ ଏନ୍ତା ମୋ ସାଥି ଆମ ଭାଇ ଯେ ଦୁଃଖ ସୁଖ ତା ସାଙ୍ଗରେ ଆମେ ଭୋଟ ମାଗି ବୁଲିଛି ଭାଇ ଦାଦା ବୋଲି ଏନ୍ତା ଆସିଛି, ତାଙ୍କ ଦୁଃଖରେ ଆମେ ଭଲ ମନ୍ଦ ଦଉଛି ଯେ ଏନ୍ତା କି ଏନ୍ତା ବୋଲି ସବୁ ବୁଝି ସୁଝି ସବୁ ଦୁଃଖ ସୁଖ ବୁଝି ଟଙ୍କା ପଇସା ସବୁ ଚିନି ବିନି କରି ଦିଆହଉଛି, ରୋଡ ଘାଟ ଘର ଦ୍ୱାର ସବୁ ସବୁ ଆମକୁ ଗରିବ ଲୋକ ଚିନି ବିନି କରି ବସିନି ଦିଆହଉଛି। ଦାସ ଜିତି ଗଲେ ଆହୁରି ବି ଆମକେ ଚୁଲ ମଗେଇ ଦେବେ, ଆହୁରି ବି ଆମକେ ପଇସା ମଗେଇ ଦେବେ, ଆହୁରି ବି ଆମକେ ସବୁ କାର୍ଯ୍ୟକାରୀ କାମ ସବୁ କରିଦେବେ, ଭୋକା ଶୋଷା ସମସ୍ତେକେ ସେମାନେ ନଜରରେ ରଖିଥିବେ। ଆଉ ଏଇଟା ଆମେ ଆମ ଯେଉଁ ସରପଞ୍ଚ ପ୍ରାର୍ଥୀ ଅଛନ୍ତି କନେଇ ଚରଣ ଦାସ ତାଙ୍କର ଭୋଟ ପାଇଁ ଆମେ ଏଇଟା ସବୁ ଏକତ୍ରିତ ହେଇକରି ବୁଲୁଛୁ। ଆଉ ଏଠି ଆମେ ଯୁବସଂଘ ମାନେ ବି ଅଛୁ, ଆମ ଦାଦା ଆଇ ମଉସା ମାଉସୀ ମାନେ ବି ମିଶିକି ସବୁ ଆମେ ଭୋଟ ମାଗୁଛୁ। ଆଉ ଯେଉଁ ଆମ କରେଣ୍ଟ ଯେଉଁ ପଞ୍ଚାୟତର ସରପଞ୍ଚ ଅଛନ୍ତି କନେଇ ଚରଣ ମାଝୀ, ଆଉ ଥରେ ସିଏ ଏହି ନିର୍ବାଚନରେ ପ୍ରାର୍ଥୀ ହେଇ ଉଠିଛନ୍ତି, ତ ବହୁତ ସାରା କାମ ସେ କରିଛନ୍ତି, ଆଉ ବହୁତ ଅସହାୟମାନଙ୍କୁ ସେ ସାହାଯ୍ୟ କରିଛନ୍ତି। ଆଶା କରୁଛି ଏହି ନିର୍ବାଚନରେ ବି ଖୋଲା ବହି ଚିହ୍ନରେ ସିଏ ଜୟଯୁକ୍ତ ହୋଇ ଆମ ଗ୍ରାମ ପଞ୍ଚାୟତର ନାମକୁ ଆଗରେ ବଢ଼ାଇବେ, ଆହୁରି ଯେଉଁ ଅଧୁରା କାମ ରହିଛି ସେ ଅଧୁରା କାମକୁ ସେ ପୂର୍ଣ୍ଣ କରିବେ। ମୋ ନାଁ କନେ ଚରଣ ଦାସ, ମୁଁ ରନିଂ ସରପଞ୍ଚରେ ଅଛି, କିଛି କାର୍ଯ୍ୟ କରିଯାଇଛି ଯେଉଁଟା ବିଧବା ଭତ୍ତା ବିକଳାଙ୍ଗ ଭତ୍ତା ରାସନ କାର୍ଡ଼ ଆଉ ଆବାସ ଗୃହ ସବୁ କରିଯାଇଛି, କିଛି ଲୋକ ରହିଯାଇଛନ୍ତି, ତାପରେ ରୋଡ଼ ରାସ୍ତାଘାଟ ଯେଉଁଟା ବି ଅଧା ହେଇଛି ଅଧା ରହିଯାଇଛି, ଆଉ ପାଣି ବ୍ୟବସ୍ଥା ଏଠି ସବୁ ବାକି ରହିଛି, ସେସବୁ ପୂରଣ କରିବା ପାଇଁ ମୁଁ ଆଉ ଥରେ ମଇଦାନକୁ ବାହାରିଛି। ପ୍ରଥମେ ଯେଉଁ ଗରିବ ଦୁଃଖୀର ଯେଉଁମାନେ ବୁଢ଼ା ଶୁଢ଼ା ଅଛନ୍ତି ସେମାନଙ୍କ କିଛି ଭତ୍ତା ଫତା ରହିଯାଇଛି, ତାପରେ ରୋଡ଼ ରାସ୍ତାଘାଟ ସବୁ ବାକି ରହିଯାଇଛି, କରୋନା ମହାମାରୀରୁ କିଛି 2 ବର୍ଷ କାମ ହୋଇପାରିଲାନି, ତେଣୁ ସମସ୍ତ ପୂରଣ କରିବା ପାଇଁ ମୁଁ ବର୍ତ୍ତମାନ ମଇଦାନକୁ ଓହ୍ଲାଇଛି। ମୁଁ ସମସ୍ତ ଜନସାଧାରଣଙ୍କୁ ବିନମ୍ର ନିବେଦନ କରୁଛି, ମୁଁ ଯେଉଁ ଅଧରା କାମ ରହିଯାଇଛି ସମସ୍ତଙ୍କୁ ପୂରଣ କରିବା ପାଇଁ ଆଉ ସେମାନଙ୍କ ସେବା କରିବା ପାଇଁ ଆଉ ଥରେ ସୁଯୋଗ ଦିଅନ୍ତୁ, ଆଉ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରୁଥିଲୁ ଚିହ୍ନ ଖୋଲା ବହି ଚିହ୍ନ ମୋ ଖୋଲା ବହି ଚିହ୍ନରେ ମୋତେ ଜନସାଧାରଣମାନେ ବିପୁଳ ସଂଖ୍ୟାରେ ଭୋଟ ଦିଅନ୍ତୁ, ମୁଁ ଆପଣମାନଙ୍କ ସେବାରେ ଅଛି, ସେବାରେ ରହିବି ଆଉ ସେବା କରୁଥିବି, ଏତିକି ମୋର ବିନମ୍ର ପ୍ରାର୍ଥନା।